ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ଜାନୁଆରୀ 2026 ଠାରୁ 31 ଜାନୁଆରୀ 2026 ମସିହା। ସନ 2026 ମସିହାର ଜାନୁଆରୀ ମାସଟି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ବୃଷ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି ବୃଷ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ବୃଷ ରାଶି, ନିଶ୍ଚିତ ରୂପେ ଆବିଷୟ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ତାହେଲେ ପ୍ରଥମତଃ ଧ୍ୟାନ ଦେବା, ଅଷ୍ଟମ ଭାବରେ ସୂର୍ଯ୍ୟ ଅଛନ୍ତି। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ଭାଗ୍ୟସ୍ଥାନକୁ ଆସିଯିବେ। ତାହେଲେ ଯେତେବେଳେ ସୂର୍ଯ୍ୟ ଭାଗ୍ୟସ୍ଥାନକୁ ଆସିବେ, ନିଶ୍ଚିତ ରୂପରେ ଭାଗ୍ୟର ପରିବର୍ତ୍ତନତା ଦେଖାଦେବ, ମନର କାମନା ପୂର୍ତ୍ତି ରହିବ। ଚାହେ ଏଜୁକେସନ କ୍ଷେତ୍ର ହଉ, ଚାହେ ପ୍ରପର୍ଟି ଜମି ଜାଇଦାଦ କ୍ଷେତ୍ରରେ ହଉ, କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହଉ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା ନ କଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଦୂରଯାତ୍ରା, ବିଦେଶ ଯାତ୍ରା, ଏକ୍ସପୋର୍ଟ ଇମ୍ପୋର୍ଟରେ ମଧ୍ୟ ଯଥେଷ୍ଟ ସଫଳତା ଦେଖାଦେବ। ଏତଦ ବ୍ୟତୀତ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗତା ମଧ୍ୟ ପ୍ରାପ୍ତି ଅଛି। ଯଦି ଚାହୁଁଛନ୍ତି କିଛି ଦୂରକୁ ଯାଇ କିଛି କାର୍ଯ୍ୟ କରିପାରିବେ ବା କୌଣସି ଜବ୍ ମିଳୁଛି, ନୂତନ ଜବ୍ ମିଳୁଛି, କେବେ ହାତ ଛଡ଼ା ହୁଅନ୍ତୁନି। ଜବ୍ରେ ନିଶ୍ଚିତ ରୂପରେ ହାସଲ କରନ୍ତୁ ଏବଂ ଶ୍ରଦ୍ଧାପୂର୍ବକ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ର ଉନ୍ନତି, ଲାଭବାନ ହେବେ। ଶ୍ୱଶୁରାଳୟ ତରଫରୁ ସପୋର୍ଟ ମିଳିବ, ସହଯୋଗ ମିଳିବ। କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଆର୍ଥିକ ନୈତିକ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଗୁରୁ ଆପଣଙ୍କର ସୂର୍ଯ୍ୟଙ୍କ ଦୃଷ୍ଟି ଦ୍ୱାରା ଯୋଗ ଦେଖାଦେଉଛି, ଯାହାଫଳରେ ଆପଣ ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ଧୈର୍ଯ୍ୟର ସହିତ ରୁହନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ, ସହଯୋଗତା ମଧ୍ୟ ପ୍ରାପ୍ତି ଅଛି। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଯୋଗ ଦେଖାଦେଉଛି। ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। କୌଣସି ଭୂ ସମ୍ପତ୍ତି, ପ୍ରପର୍ଟି, ଜମି ଜାଇଦାଦକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ଅନ୍ୟଥା ପୋଲିସ ମ୍ୟାଟର, କୋର୍ଟ କଚେରୀ ହେବାର ସମ୍ଭାବନା ଦେଖାଦେଉଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମଧ୍ୟରେ କାହାର କୌଣସି ଯଦି ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ କୌଣସି ବ୍ୟକ୍ତି ଆଶା ଦେଖାଏ, ଆଶାବାଦୀ ହେବା ଉଚିତ ନୁହେଁ, ସେ ଆଶାରେ ଫସିବା ମଧ୍ୟ ଉଚିତ ନୁହେଁ। ବନ୍ଧୁବାନ୍ଧବ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାପରେ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ମାସଟି ମଙ୍ଗଳମୟ ହେବାର ସମ୍ଭାବନା ଦେଖାଦେଉଛି। ତଥାପି ନିଜର କର୍ମ, କର୍ତ୍ତବ୍ୟ, ନିଷ୍ଠା, ପବିତ୍ରତା, ଆଚାର ବିଚାର ମାନିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରନ୍ତୁନି। ଅବହେଳା କଲା ମାନେ ନିଶ୍ଚିତ ରୂପରେ କିଛି ଦୁଃଖଦ ସମସ୍ୟା ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଭାବୁକ ହେବା, ଚିନ୍ତିତ ହେବା, ନେଗେଟିଭ ଥଟ୍ ଭିତରେ ଚାଲିବା, ଡିପ୍ରେସନ ଭିତରେ ହେବା, ଓଭର କନଫିଡେନ୍ସ ରହିବା ବିଲକୁଲ ଠିକ ନୁହେଁ। କର୍ତ୍ତବ୍ୟ ପରାୟଣ ହୋଇ ଚାଲନ୍ତୁ, ବେପାର ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ମିଳିବ। ତାର ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୁରୁମନ୍ତ୍ର ଜପ କରିବା, ଗୋମାତାକୁ ସେବା କରିବା, ଗାୟତ୍ରୀ ମନ୍ତ୍ର ଜପ କରିବା, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତତ୍ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଦେଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟ। ଜୟ ଜଗନ୍ନାଥ, ନମସ୍କାର।